ଯେତେବେଳେ ବି ଆପଣଙ୍କୁ ଲାଗିବ ଯେ ଆପଣଙ୍କ ଆଳସ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେହି ସମୟରେ ଆପଣଙ୍କୁ ଭବିଷ୍ୟତର ଟେନସନ୍ ଦେବାକୁ ପଡ଼ିବ। କାହିଁକି ନା ଏହି ଚିନ୍ତା ଆପଣଙ୍କ ଭିତରେ ଡର ସୃଷ୍ଟି କରିବ, ଯାହା ପାଇଁ ଆପଣ ପୁଣି ପରିଶ୍ରମ କରିବାକୁ ଲାଗିବେ। ପରିହାସ ଲୋକେ ନୁହନ୍ତି, ଆମେ ହିଁ ଆମର କରିଥାଉ, ଯାହାକି ଆମେ ହିଁ ଆମର ଦୁର୍ବଳତା ଅନ୍ୟକୁ କହିଥାଉ। ଯଦି ଆପଣ ହିଁ ଅନ୍ୟକୁ ନିଜ ଦୁର୍ବଳତା କହି ଚାଲିବେ, ତେବେ ଆପଣ କୌଣସି କାମ କରିବା ପୂର୍ବରୁ ହିଁ ହାରିଯିବେ। ମୂର୍ଖ ସେହି ବ୍ୟକ୍ତି ଯିଏ ନିଜ ଲକ୍ଷ୍ୟର ରାସ୍ତା ଅନ୍ୟକୁ ପଚାରିଥାଏ। ଆମ ଲକ୍ଷ୍ୟର ମୂଲ୍ୟ ଯେତିକି ଆମେ ଜାଣିଥିବା, ସେତିକି ଅନ୍ୟ କେହି ଜାଣିନଥିବେ। ସେଥିପାଇଁ ତ ଆମେ କିଛି ନୂଆ କରିପାରୁନାହୁଁ। କାହିଁକି ନା ଆମକୁ ଲାଗେ ଯଦି ତାହା ଅନ୍ୟ କେହି କରିପାରି ନାହିଁ, ତେବେ ଆମେ ବି କରିପାରିବା ନାହିଁ। ଲୋକମାନଙ୍କୁ ଦେଖିକରି ଆମେ ଆମ ରାସ୍ତା ବାଛିଥାଉ। ସଫଳତା ଲୋକଙ୍କ ପରିହାସରୁ ନୁହେଁ, ସଫଳତା ନିଜ ସାହସ ଏବଂ ପରିଶ୍ରମରୁ ମିଳିଥାଏ। ଏହା ତ ଏକ ନିରାଟ ସତ୍ୟ ଯେ ଲୋକମାନେ ଆପଣଙ୍କ ବିଷୟରେ ଭଲ ଶୁଣିଲେ ସନ୍ଦେହ କରିବେ ଏବଂ ଖରାପ ଶୁଣିଲେ ଅନ୍ଧ ପରି ବିଶ୍ୱାସ କରିନେବେ। ମନେ ରଖନ୍ତୁ, ଲୋକମାନେ ଆପଣଙ୍କ ସହ ନୁହଁ, ଆପଣଙ୍କ ସ୍ଥିତି ସହ ହାତ ମିଳାଇଥାନ୍ତି। ତେଣୁ ଚେଷ୍ଟା କରନ୍ତୁ ନିଜର ସ୍ଥିତିକୁ ଅଧିକରୁ ଅଧିକ ବଢ଼ାଇବା ପାଇଁ ଏବଂ ଠିକ୍ କରିବା ପାଇଁ। ଆପଣ କେତେଥର ପଡ଼ିଲେ ବା ହାରିଲେ, ଏହିସବୁର କିଛି ମୂଲ୍ୟ ନାହିଁ। କିଛି ନହେଲେ ମଧ୍ୟ ସେଇମାନଙ୍କ ପାଇଁ ଯେଉଁମାନେ ଜିତିବା ପାଇଁ ଜନ୍ମ ହୋଇଛନ୍ତି। ଜୀବନ ସଫଳ ନ ହେଉ ଚଳିବ, କିନ୍ତୁ ସ୍ୱପ୍ନ ଦେଖିବା ଚେଷ୍ଟା କରିବା ଖରାପ ନୁହଁ। ବହୁତ ଲୋକ ତୁମ ରାସ୍ତାରେ ଆସିବେ, କିନ୍ତୁ ଯେଉଁ ଲୋକ ଭଲ ଅଟେ, ଯିଏ ତୁମକୁ ସାହାଯ୍ୟ କରେ ଜୀବନରେ ଉପରକୁ ଉଠିବା ସମୟରେ, ସେମାନଙ୍କୁ କେବେ ଖରାପ ବ୍ୟବହାର କରିବେ ନାହିଁ। କାରଣ ଯଦି ଆପଣ ପୁଣି ତଳକୁ ଖସନ୍ତି, ଆପଣଙ୍କ ସାମ୍ନା ପୁଣି ସେହି ଲୋକମାନଙ୍କ ସହ ହେବ। ଚାଣକ୍ୟ କହୁଥିଲେ, ଯାହା ଖରାପ ଲାଗୁଛି ତାକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ବିଚାର ହେଉ ବା କାମ କିମ୍ବା କୌଣସି ମନୁଷ୍ୟ ହେଉ, କାରଣ ତୁମ ଖରାପ ବିଚାର ତୁମ କାମକୁ ମଧ୍ୟ ଖରାପ କରିବ। ଖରାପ କାମ ତୁମକୁ ମଧ୍ୟ ଖରାପ ମନୁଷ୍ୟ କରିଦେବ। ଏହାପରେ ଖରାପ ମନୁଷ୍ୟ ନିଜ ପାଇଁ ହିଁ ଖରାପ ହୋଇଯାଏ। ତେବେ ଯାହା ଗ୍ରହଣ କରିବାକୁ ହେବ ତାହା ହେଉଛି ପରିଶ୍ରମ ଏବଂ ଚେଷ୍ଟା। ଦୁନିଆର ସବୁଠାରୁ ଭଲ ଡ୍ରେସ୍ ହେଉଛି ପରିଶ୍ରମ। ସବୁଠୁ ଭଲ ଜୀବନସାଥୀ ହେଉଛି ନିଜର ଆତ୍ମବିଶ୍ୱାସ। ହୁଏତ ଆଜି ଏହା ବହୁତ କଷ୍ଟ ଲାଗୁଥିବ, କିନ୍ତୁ କାଲି ବହୁତ ଭଲ ହେବ। ସେଥିପାଇଁ ଚେଷ୍ଟା ଏବଂ ଭରସା କରିବା ଯେମିତି ନ ଛାଡ଼ନ୍ତି। ଭବିଷ୍ୟତ ତ ବହୁତ ଭଲ ହେବ। ଏତେ ଜୋର ଲଗେଇଲେ ମଧ୍ୟ ହାତରୁ ଦୌଡ଼ି ଖସିବ। ଏ ସମୟ ଅଟେ ଭାଇ, ଦିନେ ନା ଦିନେ ବଦଳିବ। ମାନୁଛି ମୁଁ ଏହି ସମୟକୁ ନିଜର ବନେଇବା ପାଇଁ ସମୟ ଲାଗିବ। ସାହସୀ କହନ୍ତି ସେମାନଙ୍କୁ, ହାରିବା ନିଶ୍ଚୟ ଜାଣି ମଧ୍ୟ ଯିଏ ଲଢ଼ିବା ଛାଡ଼େ ନାହିଁ। ହାରିବାର ଅର୍ଥ ଶେଷ ନୁହେଁ, ଏହାର ମାନେ ହେଉଛି ପୁଣି ନୂତନ ଭାବେ ଆରମ୍ଭ କରିବା। ଭୁଲ କରିବା ତ ମନୁଷ୍ୟର ସ୍ୱଭାବ, କିନ୍ତୁ ଭୁଲକୁ ସ୍ୱୀକାର କରିବାର ସାହସ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଯଦି ହୀରା ହେବାକୁ ଚାହୁଁଛନ୍ତି, ତେବେ ଅନ୍ଧାରରେ ଚମକିବା ଶିଖନ୍ତୁ, କାରଣ ଆଲୋକରେ ତ କାଚ ମଧ୍ୟ ଚମକିଥାଏ। ଭିଡ଼ିଓ ଶେଷରେ କେବଳ ଏତିକି କହିବି, ଖୁସି ସମୟରେ କାହାକୁ ବଚନ ଦିଅନ୍ତୁ ନାହିଁ, ରାଗିବା ସମୟରେ କାହାକୁ ଉତ୍ତର ଦିଅନ୍ତୁ ନାହିଁ ଏବଂ ଦୁଃଖ ସମୟରେ କେବେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ଏହା କରିବେ, ତେବେ ଫଳସ୍ୱରୂପ କେବଳ ଆପଣଙ୍କୁ ପଶ୍ଚାତାପ ହିଁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ନମସ୍କାର।